ଏବେ ମୁଣ୍ଡ ଉପରେ ଆଉ ଏକ ବାତ୍ୟାର ଡର, ବାତ୍ୟା ସହ ପକ୍କା ଛାତ ଚିନ୍ତା। ২০১৯ ପରେ ମେ ମାସରେ ଫନି, ଅମ୍ଫାନ ଓ ୟସ୍, ଏବେ ଚତୁର୍ଥ ବାତ୍ୟାର ପଦଧ୍ୱନି। ସରକାରଙ୍କର ସ୍ଥାନାନ୍ତରଣ ଜୀବନ ରକ୍ଷା ଚିନ୍ତା। ମାତ୍ର ଫନି, ଅମ୍ଫାନ ଓ ୟସ୍ ପରେ ନୂଆ ବାତ୍ୟା ଖୋଲିଛି। ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘରର ଗୁମର। 2019 ମସିହା ସୁଦ୍ଧା ରାଜ୍ୟ ସରକାରଙ୍କର ସମସ୍ତଙ୍କୁ ପକ୍କା ଘର ସ୍ଲୋଗାନର ଉଡ଼ିଛି ଧଜିଆ। ମୋ ସହ ଆସନ୍ତୁ କରିବା ସମୀକ୍ଷା ଛାତ ଚିନ୍ତା, ରବିବାର ଦିନ 11:30।